ଆଜ୍ଞା, ଯେନ୍ ସମ୍ବଲପୁରୀରେ ଯେନ୍ କେବଳ ଗୋଟିଏ ସ୍ୱର ଯେନ୍ ବିଚାର ଆସୁଛି, ସେ ଉପରେ କାଣା ଆପଣଙ୍କର ମତାମତ ରହୁଛି? ହଁ, ସମ୍ବଲପୁରୀରେ କାଣା ବିଭିନ୍ନ ଭାଷାରେ ବିଭିନ୍ନ ସମୟରେ ଏନ୍ତା ଲୋକ ବାହାରିସନ୍। ବେଙ୍ଗଲି ଭାଷାରେ ବି ଥରେ ହେଇଥିଲା, ଓଡ଼ିଆ ଭାଷାରେ ଦୁଇ ଥର ତିନି ଥର ହେଇଥିଲା, ଏନ୍ତା ହିନ୍ଦୀରେ ବି ଅନେକ ଥର ଏନ୍ତା ହେଇଛେ, କିନ୍ତୁ ସେଟା ସବୁଦିନେ ତିଷ୍ଠି ନାଇଁ ପାର୍ବାର୍। ତାର କାରଣ ହଉଛେ ଯେ ବ୍ୟବହାର ବିଭିନ୍ନ ସ୍ଥାନରେ ହଉଛେ ସ୍ୱର। ଧରାଯାଉ ଜ୍ୟୋତିଷ ହେଲା, ଜ୍ୟୋତିଷରେ ଜଣେ ଜନ୍ମ ଯେତେବେଳେ ହେବା ତାର ରାଶି ନକ୍ଷତ୍ର ଆମେ ଦେଖ୍ସୁଁ ଟାଇମ୍ ରଖିକରି, ଯେନ୍ ଟାଇମ୍ରେ ଜନ୍ମ ହେଇଥିବା ସେ ସମୟରେ କେନ୍ ରାଶି ଥିଲା, କେନ୍ ନକ୍ଷତ୍ର ଥିଲା, କେ ନକ୍ଷତ୍ରରେ ତାର ନାଁ ହେବା। ଏନ୍ତା ଯଦି ଜଣେ ଜନ୍ମ ହେବା ହସ୍ତା ନକ୍ଷତ୍ର କନ୍ୟା ରାଶିର ଦ୍ୱିତୀୟ ପାଦରେ ଯଦି ଜଣେ ଜନ୍ମଗ୍ରହଣ କରିବା, ପୁଷଣ ମୂର୍ଦ୍ଧନ୍ୟ ସହରେ ତାର ନାଁ ଆରମ୍ଭ ହେବା, ଷଡ଼ବର୍ଗ ହେବା କି ଷଡ଼ାନନ ହେବା, ଆମେ ଯଦି ତାହାକେ ଦନ୍ତ୍ୟ ସ କରିନେମା ସେଟା ସଦ୍ଭିସା କୁମ୍ଭ ରାଶି ହେଇଯିବା। ସେଟା ଅଛେ ସଦ୍ଭିସା କୁମ୍ଭ ରାଶି ହେଇଯିବା। ତ ଅସୁବିଧା କାଣା ହେବା? ଅସୁବିଧା ବୋଲେ ସୌଦାମନି ବୋଲି ଗୋଟେ ଝିଅ ଥିବା, ତାର ସାଙ୍ଗେ ଯଦି ଆମେ ଜାତକ ନେଇକିରି କରାମା, ଆରୁ ତାର ସାଙ୍ଗେ ଯଦି ଆମେ ସେ ଦନ୍ତ୍ୟ ସହରେ ଜୋଟକ କର୍ମା ବୋଲେ ସେଟା ରାଜଜୋଟକ ହେବା। କାଁ କରି ଗୋଟେ ରାଶି ଅନ୍ୟ ନକ୍ଷତ୍ର ବା ଗୋଟେ ରାଶି ଗୋଟେ ନକ୍ଷତ୍ର ଯଦି ହେବା ବୋଲେ ସେଟା ଜୋଟକ ହେସି ଭଲ, କିନ୍ତୁ ମୂର୍ଦ୍ଧନ୍ୟ ସହରେ ଯଦି ସେଟାକେ କର୍ମା ଆମେ ତାର ସାଙ୍ଗେ ସୌଦାମିନିକି ବୋଲେ ସେତ୍କି ବେଲେ ନାଗନାଡ଼ି ନେଫିଟି, ନାଗନାଡ଼ି ନେଫିଟିରେ ସେଟା ଖାଲି ଆଠଟା ପଏଣ୍ଟ ତାର ବିଭିନ୍ନ ପ୍ରକାରର ଅସୁବିଧା ହେସି। ସେ ଝିଅ କିଛି ଦିନ ପରେ ବିଧବା ହେବା, ଏନ୍ତା ବିଭିନ୍ନ କଥାମାନେ ଅଛି ନାଗନାଡ଼ି ନେଫିଟିଲେ, ଅତଏବ ସେନ୍ତା ପ୍ରକାରର ଅସୁବିଧା ହେବା। ତାର୍ପରେ ଆମର ଯୋଗ ଶାସ୍ତ୍ରରେ, ଯୋଗରେ ଆମର ଯେନ୍ ଷଡ଼ ଚକ୍ର ଅଛେ, ଛଅଟା ଚକ୍ର ସେ ଭିତରେ ମୂଳାଧାର ଚକ୍ରରେ ବ ସ ସ ସ ଚାରିଟା ଅକ୍ଷର ଅଛି, ବାସାନ୍ତ ବର୍ଣ୍ଣା ସ୍ୱୟଂ ବୋଲି ଅଛି ଛଅ ଚାରିଟା, ବୋଲେ ସେ ଉଚ୍ଚାରଣ କଲାବେଳକେ ସେଇ ସ ଯଦି ଆମେ ପୁରାପୁରି ଉଚ୍ଚାରଣ ନ କର୍ମା ଠିକ୍ ଭାବେ ବୋଲେ ସେଟା ସେ ଚକ୍ର ବି ଭେଦ କରିନପାରୁ। ତାର୍ପରେ ହର୍ଷେଇ ଦୀର୍ଘେଇ ଉପରେ ମଧୁକ ବୋଇଲେ ଜଷ୍ଟି ମଧୁଏ, ମଧୁକ ବୋଇଲେ ମହୁଲେ, ଦୁଇଟା ପଡ଼ୁଛି କାଣକେ ରଖ୍ବି, ବିଷ ବିଷ ବୋଇଲେ ହେନ୍ତା ଅଛି। ତାପରେ ବେଦ ବେଦାନ୍ତରେ କୁହାହଉଛେ ଯେ ବେଦ ବେଦାନ୍ତ ଟିକେ ବି ଯଦି ଭୁଲ କରିକିରି ପଢ଼ବେ, ମନ୍ତ୍ର ହୀନ ସ୍ୱରତୋ ବର୍ଣ୍ଣତୋ ବା ମିଥ୍ୟା ପ୍ରଯୁକ୍ତ ନତମର୍ଥମାହ ସବାଗ ବଜ୍ର ଯଜମାନ ହୀନସ୍ତି ଯଥେନ୍ଦ୍ର ଶତ୍ରୁ ସ୍ୱରତୋ ପରାଧାତ ବୋଲି କୁହାହେଇଛି। ରୁତ୍ରାସୁର ଯେତେବେଳେ ଯଜ୍ଞ କଲା ସେତ୍କି ବେଲିକେ ଉଦାତ୍ତ ଅନୁଦାତ୍ତରେ ଭୁଲ କଲା, ଇନ୍ଦ୍ର ଶତ୍ରୁର ଯଜସ୍ପ ଗୋଟିଏ ଅଛେ, ଆରୁ ଇନ୍ଦ୍ର ଶତ୍ରୁର ଯଜସ୍ପ ଗୋଟିଏ ଅଛି ବୋଲେ ସେ କାଣ ହେସି, ଆମେ ଯଦି ଇନ୍ଦ୍ରସ୍ୟ ଶତ୍ରୁ କର୍ମା, ଇନ୍ଦ୍ରର ଶତ୍ରୁ ସେ କିଏ? ବୃତ୍ରାସୁର। ଇନ୍ଦ୍ର ଶତ୍ରୁର ବର୍ଦ୍ଧାସ୍ପ ଯଦି କରିଥିତା ବୋଲେ ତାପନେ ବଢ଼ିଥିତା, ସେଟାକେ ଇନ୍ଦ୍ର ଏବ ଶତ୍ରୁ ଯଶ୍ୟ ସ ସେଟାକେ ଯଦି ବହୁବ୍ରୀହି ସମାଜ କରିନେଲା ଆଦି ଉଦାତ୍ତ ହେସି ବୋଲେ ସେଟା ତାର ଉଚ୍ଚାରଣ ହେବା ଇନ୍ଦ୍ର ଶତ୍ରୁର ବର୍ଦ୍ଧାସ୍ପ, ହେତ୍କି ଉଚ୍ଚାରଣରେ ଭୁଲ କରିନେଲା ବୋଲି ସେ ଯଦି ମରିଗଲା ବୋଲେ ଆମେ ଏଇ ଯେନ୍ ଶହ ଶହ ହର୍ଷେଇ ଦୀର୍ଘେଇ ସବୁକେ କରୁଛୁ, ବେଦ ଛାଡ଼ମା, ବେଦାନ୍ତ ଛାଡ଼ମା, ଭାଗବତ ଛାଡ଼ମା, ବ୍ୟାକରଣ ଛାଡ଼ମା, ଜ୍ୟୋତିଷ ଛାଡ଼ମା, ଆୟୁର୍ବେଦ ଛାଡ଼ମା, ସବୁ ଛାଡ଼ିନେମା, ଖାଲି କବିତା ପଢ଼ୁଥିମା କେଁ? ଭାଗବତରେ ବି ଅଛି, ଭାଗବତରେ ବ୍ରହ୍ମାଣ୍ଡ ଶହ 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 ତାଙ୍କର ନିଶ୍ୱାସକୁ କେନ୍ଠାନୁ ଗୋଟେ ଜନ୍ମ ହେଇଛି ବୋଲେ ଇ ସବୁ ଛାଡ଼ତେଲ ଯିମା, କାଣ ପଢ଼୍ମା ଖାଲି ହେତ୍କି ନ କର୍ମା କେଁ? ଅତେ ଶହଟା ସବୁ ରହିଲେ ବହୁତ ଭଲ ହେବା। ତାର୍ପରେ ଶହର ଆର୍ ଗୋଟେ କଥା, ଆପଣମାନେ ପରୀକ୍ଷା କରିନୁ, ବ୍ୟଞ୍ଜନଟା ଗୋଟେ ଧ୍ୱନି ଆଏ, ତାହାକେ ଆମେ ଅକ୍ଷର ବୋଲୁଛୁ ସିନା, ତାହାକେ ଗୋଟେ ଜିନିଷ ମେଶାଲେ ଯାଇ, ଅଟେ ମେଶାଲେ ଯାଇ କି ଇଟେ ମେଶାଲେ ସ୍ୱରଟେ ମେଶାଲେ ଯାଇ ତାହାକେ ଉଚ୍ଚାରଣ କରୁଛୁ ଆପଣ, ସେଟା ଧ୍ୱନି ବେଲେ ଯେତେବେଳେ ଯୁକ୍ତାକ୍ଷର ଆପଣ ଉଚ୍ଚାରଣ କରିବେ କେତେବେଳେ ବି ଆପଣ କଷ୍ଟେ ବୋଇଲେ ସେହି କଷ୍ଟେଟା ଦାନ୍ତେ ନ ଲାଗି ସ ଉଚ୍ଚାରଣ ହେବା, ସେଟାକେ ଯଦି କଷ୍ଟେ ବୋଲବେ ସେଟା ଦାନ୍ତେ ନ ଲାଗି ତାଲୁରେ ଲାଗ୍ବା, ସେହିଟାକେ ଯଦି କଷ୍ଟେ ବୋଲବେ ସେଟା ଦାନ୍ତରେ ଉଚ୍ଚାରଣ ହେବା। ମୋତେ ବି ଭିତରେ କଷ୍ଟେ କଷ୍ଟେ କଷ୍ଟେରେ ତିନି ଥିରେ ସ ତିନି ଥର ଉଚ୍ଚାରଣ ହେଲା, ଗୋଟେ ଦାନ୍ତେ ଲାଗ୍ଲା, ଗୋଟେ ତାଲୁ ନୁ ଲାଗ୍ଲା, ଆର୍ ଗୋଟେ ମୂର୍ଦ୍ଧାରେ ଲାଗ୍ଲା। ତ କାହିଁକି କେନ୍ ସ ବୋଲମା ଏଇଟା ଜାଣି ଜାଣିକିରି ଆମେ ଯଦି ଏନ୍ତା ଭୁଲ ମାନେ କରିଥିଲି ଯୋଉଥିମା ସବୁ ସମାନ ଦିଶୁଥିବା ଆମକୁ ବୋଇଲେ ଆମର ଭାଷା କେବେ ଆଗ୍କି ଯାଇନପାରେ ବା ଆମେ କେବେ ବି ଶାସ୍ତ୍ରୀୟ ଭାଷା ବୋଲି କହିନପାରୁ ଇ ଭାଷାକେ, ଖାଲି ଏଇଟା ଗୋଟେ ବୋଲି ଏ ଏଇଟା କହୁଛନ୍ କହିବାର ଭାଷା ଏ ବୋଲି, ମୋତେ ତିନିଶହ ହେଲେ ଭଲ ହେବା।